ଏଇଟା ପୁରା ନିହାତି ମିଛ କହୁଛନ୍ତି ସରକାର। ପ୍ରଦୀପ୍ତ ବାବୁ ଯୋଉ କହୁଛନ୍ତି ଯେ ଏତେ ଗୁଡ଼ାଏ ବେଡ୍ ଖାଲି ଅଛି, ପୁରା ସେ ମାନେ ମୋ ପାଟିରୁ ସେ ଶବ୍ଦ ବାହାର କରିବା ପାଇଁ ମୁଁ ଚାହୁଁନି, ସେ ପୁରା ଡାହା ମିଛ କଥା କହୁଛନ୍ତି। ଆପଣ ମୋତେ କୁହନ୍ତୁ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଏବେ ଲୋକ ହାହା ହେଇଗଲେ। ବରଗଡ଼ ଭଳିଆ ଜାଗାରେ ଗୋଟିଏ ସିଟ୍ ନାହିଁ। ସମ୍ବଲପୁର ବୋଲେ କାଲି ଷ୍ଟାର୍ଟ ହେଇଛି ହସ୍ପିଟାଲ, ମୁଁ ତା ବିଷୟରେ ଖବର ନେଇପାରିବିନି। ଝାରସୁଗୁଡ଼ା ବେଲପାହାଡ ବ୍ରଜାନଗର ଏରିଆର ଲୋକ ମରିବା ଆରମ୍ଭ ହେଲେଣି। ସେଇପଟରୁ ଲୋକ ଯଦି ବରଗଡ଼ ଆସୁଛନ୍ତି ତାହେଲେ କଣ ପାଇଁ ଆସୁଛନ୍ତି? ଯଦି ଭୁବନେଶ୍ୱରରେ ହଜାର ହଜାର ସଂଖ୍ୟାରେ ଯଦି ବେଡ୍ ଖାଲି ଅଛି ତାହେଲେ ସରକାର ତାଙ୍କୁ ଡକାଉନାହାନ୍ତି କାହିଁକି? ଆପଣଙ୍କୁ ମୁଁ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ, ରେମ୍ଡିସିଭର ଯୋଉ ଇଞ୍ଜେକ୍ସନଟା, ଆଜି ଦିନରେ ଓଡ଼ିଶାରେ ଗୋଟେ ମାତ୍ର ଷ୍ଟକ୍ ନାହିଁ। ଆପଣ ଖୋଜି ବୁଲନ୍ତୁ, କାହାକୁ ବି ପଚାରନ୍ତୁ, ଡିଆଇ ମାନଙ୍କର ସାଙ୍ଗରେ, ଜିଲ୍ଲାର ଯୋଉ ଡିଆଇ ଅଧିକାରୀ ଅଛନ୍ତି, ଔଷଧ ଅଧିକାରୀ, ତାଙ୍କ ସାଙ୍ଗରେ କଥା ହେଲେ ସେମାନେ ବି ନିଜର ହେଲ୍ପଲେସ୍ ଭାବୁଛନ୍ତି। ସେମାନେ ମେନ୍ ମୁଖ୍ୟ ପ୍ରୋବ୍ଲେମ୍ ହଉଛି ସରକାରୀ ଦଳ, ଆମର ଯୋଉ ସରକାରର ଲୋକ ଅଛନ୍ତି, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, କମ୍ପାଉଣ୍ଡର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କୁ ଗୋଟେ ଉତ୍ସାହିତ କରିକି କାମ କରିବା ପାଇଁ ଯୋଉ ଏନର୍ଜିଟା ଆସିବା କଥା, ସେଇ ଜିନିଷ ସରକାରର ପୁରା କମ୍ ଅଛି, କିଛି କରିପାରୁନି। କୌଣସି ଲୋକର ଏଥର ସେବା ମନୋବୃତ୍ତି ନାହିଁ ସରକାରୀ ଦଳର। ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ଭେଣ୍ଟିଲେଟର ଆଇସିୟୁ ବେଡ୍ ଗୋଟେ ବି ଆମ ଏରିଆରେ ନାହିଁ। ବରଗଡ଼ ଭଳିଆ ଜାଗାରେ ବର୍ତ୍ତମାନ ଯାଏ ଭେଣ୍ଟିଲେଟର ଚାଲୁ ହୋଇପାରି ନାହିଁ। ବର୍ତ୍ତମାନ ଯାଏ ସରକାର ପୁରା ଡାହା ମିଛ କଥା କହୁଛନ୍ତି, ସବୁ ମିଛ କହୁଛନ୍ତି। ସବୁ ଜାଗାରେ କ୍ୟାମେରା ଲାଗିବା କଥା, ସେଟା ହଉଛି ଇମ୍ପୋର୍ଟାଣ୍ଟ। କ୍ୟାମେରା ଲାଗିଲେ ଟିକେ ଷ୍ଟାଫ ମାନଙ୍କୁ ବି ଡର ରହିବ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯଦି କେହି ମରିଗଲା ତାର ଶବକୁ ପ୍ରପରଲି ରେସ୍ପେକ୍ଟେଡ ହିସାବରେ ତାର ନାଁ ବା ଲେଖିକିରି ତାର ପ୍ୟାରେଣ୍ଟସ୍କୁ ବତେଇବା କଥା, ସେ ଶବର ଯିଏ ଓନର ତାଙ୍କୁ ବତେଇବା କଥା। ଆପଣ ଆମର ବରଗଡ଼ରେ ଗୋଟେ ଶବ ହଜି ଯାଇଛି, ହଜିଲା ପରେ 5 ଦିନ ପରେ ସେ ଶବଟା ମିଳିଲା। ଦ୍ୱିତୀୟରେ କି ତୃତୀୟରେ ଭ୍ୟାକ୍ସିନେସନ, ଭ୍ୟାକ୍ସିନେସନ ଯୋଉ ବର୍ତ୍ତମାନ ହଉଥିଲା ତାହା ସମ୍ପୂର୍ଣ୍ଣ ରୂପେ ପଶ୍ଚିମ ଓଡ଼ିଶାରେ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ତାଙ୍କର ପରିବାର, ମୋ ଓଡ଼ିଶା ମୋ ପରିବାର ଯୋଉ ମୁଖ୍ୟମନ୍ତ୍ରୀ କହନ୍ତି, ସେଇ ପରିବାରର ଯୋଉ ଯୁବବର୍ଗ ମାନଙ୍କୁ 1 ତାରିଖରୁ ଦେବାର କଥା। ଯୁବବର୍ଗ ମାନେ କଣ, ବର୍ତ୍ତମାନ ଓଲ୍ଡ ଏଜ୍ ମାନଙ୍କ ପାଇଁ ଆଜିଠୁ ଭ୍ୟାକ୍ସିନ ନାହିଁ, ସବୁ ଭ୍ୟାକ୍ସିନ ସେଣ୍ଟର ବରଗଡ଼ରେ ବି ବନ୍ଦ ଅଛି, ଆଜି ଭ୍ୟାକ୍ସିନ କରଣ ହେଇନାହିଁ। ତ ଦୟାପୂର୍ବକ ଭ୍ୟାକ୍ସିନେସନ ଷ୍ଟାର୍ଟ କରନ୍ତୁ, ଏବଂ ବର୍ତ୍ତମାନ ଆରଟିପିସିଆର ବି ନାହିଁ, ଦୁଃଖର କଥା ଆରଟିପିସିଆର ଟେଷ୍ଟ ହେଇପାରୁନି। ଆରଟିପିସିଆର ଟେଷ୍ଟ ହେଲେ 3 ଦିନ 4 ଦିନ 5 ଦିନ ଲାଗୁଛି। ଆଉ ଆମେ କହିବା ସେଇ ଲୋକ ଯିଏ ଆରଟିପିସିଆର ଟେଷ୍ଟ ଆଜି କରିକି ଗଲା, ସେ ଆସି ଘରେ ଆଇସୋଲେସନ ରହିବା କଥା, ଠିକ ଅଛି, କିନ୍ତୁ ସେ ଲୋକଟା ଘରେ ରୁମ୍ ଥିବା କଥା, ସେ ତ ଏତେ ସଚେତନ ହେଇଥିବା କଥା। ଆମ ଲୋକଙ୍କର ବି ଦୋଷ ଅଛି, ଆମେମାନେ ଏତେ ସଚେତନ ବି ନୁହଁ। ତ ସରକାରର କର୍ତ୍ତବ୍ୟ ବର୍ତ୍ତମାନ ବନୁଛି କି ଲୋକଙ୍କୁ ସଚେତନ କର, ୟା ତମେ ନିଜର ଆଇସୋଲେସନ ଷ୍ଟାର୍ଟ କର।